ଆଜି ହେଉଛି ପବିତ୍ର ଦଶହରା। ମାଁ ଦୁର୍ଗାଙ୍କର ଯେଉଁ ଧରାପୃଷ୍ଠରେ ଆବିର୍ଭାବ କରିଥାନ୍ତି ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ, ମାଁ ଆଜି ଶେଷ ଦିନରେ ମାଁଙ୍କର ଆଜି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ ମହାବୀର ଛକ ରହିଛି, ଏଠି ମଧ୍ୟ ମାଁ ଦୁର୍ଗାଙ୍କର ଗୋଟେ ନିଆରା ରୂପରେ ପୂଜା କରାଯାଉଛି, ହର ପାର୍ବତୀ ରୂପରେ ପୂଜା କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ହେଉଛି ମାଁଙ୍କର ଅନ୍ୟ ଏକ ରୂପ, ଯେଉଁଥିରେ ସେ ମଧ୍ୟ ଧରାପୃଷ୍ଠରେ ଅସତ୍ୟ ଉପରେ ଯେଉଁ ବିଜୟ ପାଇଁ, ସତ୍ୟର ବିଜୟ ପାଇଁ ସେ ମଧ୍ୟ ଧରାପୃଷ୍ଠରେ ଏ ଯେଉଁ ରୂପ ରହିଛି ସେଥିରେ ମଧ୍ୟ ଆବିର୍ଭାବ ହୋଇଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦେଖିବି ମାଁଙ୍କର ଯେଉଁ ଏଠି ଯେଉଁ ଆବିର୍ଭାବ ରହିଛି ହରପାର୍ବତୀ ରୂପରେ ରହିଛି, ତ ଏ ଦୁର୍ଗା ପୂଜା ସମୟରେ ମାଁଙ୍କର ଯଥାରୀତି କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି, ଆଉ ଯେ ଦୁର୍ଗା ପୂଜା ସମୟରେ ଏଠି ଯେଉଁ ହରପାର୍ବତୀ ପୂଜା କ'ଣ ବିଶେଷତ୍ୱ ରହିଛି? ନାଇଁ, ଦୁର୍ଗା ପୂଜାରେ ଆମର ଏଠି ପୂର୍ବପୁରୁଷରୁ ହରପାର୍ବତୀ ପୂଜା ପାଇ ଆସୁଅଛନ୍ତି। ଦୁର୍ଗା ପୂଜାରେ ମାଁଙ୍କ କତିରେ ଦୁର୍ଗାଙ୍କ ପାଖରେ ଯେଉଁ ରୀତିନୀତି ଅନୁସାରେ ପୂଜା ହୁଏ, ଆମର ବି ସେଇ ରୀତିନୀତି ଅଷ୍ଟମୀ ନବମୀ ସପ୍ତମୀ ଅଷ୍ଟମୀ ନବମୀ ଆଉ ଦଶହରା ଦିନ ବିସର୍ଜନ ହୁଅନ୍ତି, ସେଇ ଟାଇପ୍ର ଆମର କରା ହେଇ ଆସୁଅଛନ୍ତି। ଆଉ ଏ ବର୍ଷ ଯେଉଁ କୋଭିଡ଼ କଟକଣା ଲାଗି ଆମେ ସୀମିତ ଦର୍ଶକରେ ବ୍ୟାରିକେଡ଼ କରି ପୂଜାଟିକୁ ସମ୍ପନ୍ନ କରିଆସୁଅଛୁ। ଆଉ ଏ ବର୍ଷ ଆମେ ବହୁତ କମ୍ ଲୋକଙ୍କ ମଧ୍ୟରେ ମାସ୍କ ପିନ୍ଧେଇ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରୁଛୁ। ଆଜ୍ଞା ଆଜ୍ଞା, ଯାହା ଆପଣ ଯାହା ଶୁଣୁଥିଲେ ସୀମିତ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆଜ୍ଞା, ଦେଖିବେ ଯେଉଁ ପୂଜା ଅର୍ଚ୍ଚନାର ଯେଉଁ ରହିଛି ଯେଉଁ ଆପଣଙ୍କର ଏଠି କରାଯାଉଛି, ବିଗତ କେତେ ବର୍ଷ ଧରି ପୂଜା ଚାଲିଛି, ଆଉ ମାଆଙ୍କର ହରପାର୍ବତୀ ବେଶରେ ଯେଉଁ ପୂଜା ଚାଲିଛି ଦୁର୍ଗା ପୂଜା ସମୟରେ କ'ଣ ତା'ର ବିଶେଷ କରିକି ରହିଛି? ଏଠି ଆମର 58 ପୂଜା ହେଉଛି, ଏ ଘର ଦ୍ୱାର ଏଠି ତାଟି ପଡ଼ିକି ପୂଜା ହେଉଥିଲା, ଆମେ ଯାହା ଦେଖିଛୁ ଆମ ଛୁଆବେଳରୁ। ଆଉ 58 ପୂଜା ଆରମ୍ଭ ହେଲାଣି, ଆମେ ଜାଣିନୁ ପୂଜା 58 ଆରମ୍ଭ, କିନ୍ତୁ ଆମେ ଖାଲି ଶୁଣିବା କଥା, ବଡ଼ ବଡ଼ଙ୍କଠୁ ଶୁଣିବା କଥା। ଏଠି 63-64 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି। ଆଉ ଏଠି ଆମର ଆଗରୁ ସବୁ ଯାତ୍ରା ହେଉଥିଲା, ଆପଣଙ୍କର ଡ୍ରାମା ହୁଏ, ତୁମର ଏଠି ପାଲା ହେଉଛି, ଆମର ଏ ବର୍ଷ ଆଉ ପାଲା କରାହେବନି କେବଳ ଏଇ କୋଭିଡ଼ କଟକଣା ପାଇଁ। ଆଉ ଏମିତି ପୂଜା ଆମର ତ ଆମେ ଦେଖି ଆସୁଛୁ ଛୁଆଟି ବେଳୁ, ଏଇଭଳିଆ ଭାବରେ ଚାଲିଛି ଆଉ। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଏଠି ମଧ୍ୟ ଯେଉଁ ରହିଛି ଯେଉଁ ମାଆଙ୍କର ଯେଉଁ ପୂଜା ରହିଛି ଯଥାରୀତି ସମ୍ପନ୍ନ ପୂଜା ହେଉଛି, ଏବଂ ଯେଉଁ ମଣ୍ଡପରେ ଯେଉଁ ପ୍ରକାର ଭିଡ଼ ଲାଗିବା କଥା ମଧ୍ୟ ଲାଗୁନାହିଁ, କାରଣ ବର୍ତ୍ତମାନ ଜାଣିଥିବେ ବର୍ତ୍ତମାନ କୋଭିଡ଼୍ର କଟକଣା ରହିଛି, ସେଥିପାଇଁ ଭକ୍ତମାନଙ୍କ ଦର୍ଶନ ଉପରେ ମଧ୍ୟ ପାବନ୍ଦ ଲଗାଯାଇଛି। ଆଜ୍ଞା, ଦେଖିବି ଯେଉଁ ମାଆଙ୍କର ଯେଉଁ ଆବିର୍ଭାବ ରହିଛି ଯେଉଁ ସତ୍ୟ ଅସତ୍ୟ ଉପରେ ସତ୍ୟର ଯେଉଁ ଜୟ କରିବା ପାଇଁ ମାଆ ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ତ ସେ ସମ୍ପର୍କରେ ଆଜ୍ଞା କ'ଣ କହିବି? ବର୍ତ୍ତମାନ ଯୁଗରେ ଯେତେ ଯାହା କଲେ ଅତ୍ୟାଧୁନିକ ହେଲେ ସୁଦ୍ଧ ମାନେ ଶକ୍ତି ଉପରେ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ। ଭଗବାନଙ୍କର ଅସ୍ତିତ୍ୱ ପାଇଁ ଏକକାର ଦେଇ ବିଭିନ୍ନ ରୂପରେ ସବୁ ଆସନ୍ତି, କାଳୀ କି ଦୁର୍ଗା କିଏ। ଆମର ଯେଉଁ 58 ଆରମ୍ଭ ହୋଇକି 63 ବର୍ଷ ହେଲାଣି ଚାଲିଛି ହରପାର୍ବତୀ ରୂପରେ, ଏଠି ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସମାପନ କରା ଆସୁଥିଲା। କିନ୍ତୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଆମର ଏଠି ହେଉଥିଲା ଲୋକଙ୍କର ଭକ୍ତମାନଙ୍କର ମନୋରଞ୍ଜନ ପାଇଁ, ସେଇଟା ଏ ବର୍ଷ ପାଇଁ ସରକାରଙ୍କର କଟକଣା ପାଇଁ ସେଗୁଡ଼ା ସ୍ଥଗିତ ରଖାଯାଇଛି। କିନ୍ତୁ ପୂଜାର ନୀତି ନିୟମ ଯେଉଁ ହେବା କଥା ସମସ୍ତ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପନ ହୋଇଛି, ଆଜି ବିସର୍ଜନ କରାଯିବ, ତେଣୁ ଏଇପାଇଁ ମା' ଦୁର୍ଗାଙ୍କର ଆବିର୍ଭାବ ଆଜି ଶେଷ ହେଉଛି। ଆଜ୍ଞା, ଦେଖିବେ ଏଠି ମଧ୍ୟ ଆପଣ ଦୁର୍ଗାଙ୍କ ପୂଜା ସମୟରେ ହରପାର୍ବତୀଙ୍କ ପୂଜା କରୁଛନ୍ତି ଏବଂ ହରପାର୍ବତୀଙ୍କ ରୂପରେ ମଧ୍ୟ ମା' ଦର୍ଶନ ଦେଉଛନ୍ତି, ତାକୁ ନେଇ କ'ଣ କହିବେ ଆଜ୍ଞା? ନା, ଆପଣ ବର୍ତ୍ତମାନ ଯେତେ ଶକ୍ତିପୀଠରେ ପୂଜା କରାଯାଉଛି, ତେଣୁ ଠାକୁରଙ୍କର ଏକ ସବୁ ଏକକାର ବ୍ରହ୍ମ, କିନ୍ତୁ ବିଭିନ୍ନ ରୂପରେ ସବୁ ଦଣ୍ଡାୟମାନ ହୁଅନ୍ତି। ତେଣୁ ବର୍ତ୍ତମାନ ଆମର ଏଠି ଯେଉଁ ଆବାହନ କାଳରୁ ଆଜି 63 ବର୍ଷ ପୂର୍ବପୁରୁଷ ଆମର ଉପର ପିଢ଼ି ଯେଉଁମାନେ କରିଛନ୍ତି, ସେ ହରପାର୍ବତୀ ଉପରେ ଏଠି ବିରାଜମାନ ହୋଇଛନ୍ତି ଏବଂ ସେହି ହରପାର୍ବତୀ ଉପରେ ଆମର ଏଇ ପୂଜା ପରମ୍ପ କାର୍ଯ୍ୟ ସମାପନ ହେଉଛି। ନିଶ୍ଚିତ ଭାବରେ ଆଜ୍ଞା, ଦେଖିବି ଯେଉଁ ପୂଜା ନୀତି ସମ୍ପନ୍ନ କେମିତି ହେଉଛି, କେତେବେଳେ ପୂଜା ନୀତି ଆରମ୍ଭ ହେଉଛି, କେତେବେଳେ ସରୁଛି, କ'ଣ କେମିତି ରହିଛି ବିଧିବିଧାନ? ଆମର ଏଠି ହରପାର୍ବତୀଙ୍କର ଯେଉଁ ପୂଜା ହେଉଛି ସିଏ ଗୋଟେ ପ୍ରୋଗ୍ରାମ୍ ଫିକ୍ସ ହେଇଛି, ଚାରିଦିନ ପାଇଁ ପ୍ରୋଗ୍ରାମ୍ ଫିକ୍ସ ହେଇଛି, ତାଙ୍କର ଟାଇମ୍ ଅଛି, ସେ ସ୍ୱତନ୍ତ୍ର ସମୟରେ ଇଏ ପୂଜା ହୁଏ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା। ଆଜି ଆମର ବିସର୍ଜନ ହେବେ ଠିକ୍ 10:30 ବେଳକୁ, ନନା ଆସିକି ଏଠି ବିସର୍ଜନ କରିବେ, ଆଉ ବିସର୍ଜନ କରିସାରିଲା ପରେ କାଲି ସକାଳୁ 11:00 ଆମର ଠାକୁର ବିସର୍ଜନ ହେବା ପାଇଁ ଯିବେ। ଆଉ ଏଇଭଳି ଆମର ଏଠି 63 ବର୍ଷ ହେଲା ପୂଜା ଚାଲିଛି, ଆଉ ତା'ର ଗୋଟେ ବିଧିବଦ୍ଧ କିଛି ରେକର୍ଡ଼ ନାହିଁ ଯେ 58 ଏଠି ହେଉଛି ବୋଲି, ତଥାପି ଆମେ ଗୋଟେ ଆନୁମାନିକ ହିସାବ ହେଉଛି 58 63 ବର୍ଷ ହେଲା ଏଠି ପୂଜା ହେଉଛି,
ହରପାର୍ବତୀଙ୍କର। ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ତ ମାଆଙ୍କର ଏଠି ଯେଉଁ ଆବିର୍ଭାବ ରହିଛି ହରପାର୍ବତୀ ବେଶରେ ମାଆ ଦୁର୍ଗାଙ୍କର ଆବିର୍ଭାବ ରହିଛି ତାକୁ ନେଇକି ଆମେ ଦେଖିବା ମହାବୀର ଛକରେ ମଧ୍ୟ ପୂଜାକୁ ବହୁତ ଧୁମଧାମରେ କରାଯାଏ। ହେଲେ ଚଳିତ ବର୍ଷ ଯେଉଁ କୋଭିଡ଼ର କଟକଣା ରହିଛି ସେଥିପାଇଁ ଗୋଟେ ପ୍ରକାର ଦେଖିବାକୁ ଗଲେ ପୂଜା ଫିକା ପଡ଼ିଯାଇଛି, କାରଣ ପୂଜା ତ ଯଥାରୀତି ସମ୍ପନ୍ନ ହେଉଛି ହେଲେ ସେଇ ଯେଉଁଭଳି ପ୍ରକାର ଭକ୍ତ ଆସୁଥିଲେ ସେ ଭକ୍ତ ଏବେ ଆସୁନାହାନ୍ତି। ତ ତାକୁ ନେଇକି ମଧ୍ୟ ଅନେକ ଯେଉଁ ସ୍ଥାନୀୟ ପୂଜକଙ୍କ ଭିତରେ କୁହନ୍ତୁ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ରହିଛି। ଯାଜପୁର ପରମେଶ୍ୱର ବେହୁରିଆ ଅର୍ଗସ୍ ନ୍ୟୁଜ୍।